ପୁରୀର ଏକ ଭିନ୍ନ ଜାଗା ଯାହାର ନାମ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତୋଳି ପ୍ରଭୁ ନିଜେ ଅନନ୍ତ ମହାରଣାଙ୍କ ବେଶରେ ଆସି ନିଜର ମୂର୍ତ୍ତିକୁ ନିଜେ ଗଢ଼ି ସାରିଲା ପରେ ରାଜା ଯେତେବେଳେ ବାହାରିଲେ ମନ୍ଦିରର ପ୍ରତିଷ୍ଠା କରିବା ପାଇଁ, ତ ସିଏ ପ୍ରଥମେ ଗଲେ ବ୍ରହ୍ମଦେବଙ୍କ ନିକଟକୁ ତାଙ୍କୁ ମନ୍ଦିର ପ୍ରତିଷ୍ଠା କରାଇବା ପାଇଁ ନିମନ୍ତ୍ରଣ କରିବାକୁ। ବ୍ରହ୍ମଲୋକକୁ ଗଲା ପରେ ବ୍ରହ୍ମଲୋକର ଗୋଟିଏ ଦିନ ଧରାପୃଷ୍ଠର ଗୋଟିଏ ଯୁଗର ଅବସାଦ ସହିତ ସମାନ। ତ ରାଜା ଯେତେବେଳେ ପ୍ରଭୁଙ୍କୁ ନିମନ୍ତ୍ରଣ କରି ଫେରିଲେ, ସେ ଦେଖିଲେ କି ସେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ, ତାଙ୍କୁ ଚିହ୍ନିବା ପାଇଁ ଏଠାରେ ଆଉ କେହି ନାହାନ୍ତି। ମନ୍ତ୍ରୀବର୍ଗ, ସେନାପତି ଏବଂ ତା ସହିତ ପରିବାରବର୍ଗ ତଥା ରାଣୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସମୟର ଅନ୍ତ ସହିତ ତାଙ୍କର ନିଜର ସହୋଦର କେହି ନାହାନ୍ତି। ତ ତାପରେ ସେ ଜାଣିଥିଲେ ଯେ ଏଠାରେ ରାଜା ଶାସନ କରୁଛନ୍ତି ଏବଂ ସେ ଯେ ମନ୍ଦିରକୁ ତୋଳିଛନ୍ତି ବୋଲି ଦାବି କରୁଛନ୍ତି। ତ ସେ କାହା କଥା ନ ଶୁଣି ଯାଇ ରାଜାଙ୍କୁ ଭେଟିଲେ ଏବଂ କହିଲେ କି ମୁଁ ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଏ ମନ୍ଦିର ସହିତ ସବୁକିଛି ମୁଁ ନିର୍ମାଣ କରିଛି। ହେଲେ ତାଙ୍କ କଥାକୁ ବିଶ୍ୱାସ କେହି କଲେ ନାହିଁ ଏବଂ ରାଜାଙ୍କୁ ଯେ ଚୋର ତସ୍କର କହି ସେଠାରୁ ବାହାର କରିଦେଲେ। ରାଜା ଜାଗା ଜାଗା ଧରି ଘୂରି ବୁଲିଲେ, ହେଲେ କୌଣସି ଉପାୟ ପାଇଲେ ନାହିଁ। ଶେଷରେ ବ୍ରହ୍ମଦେବ ପୃଥିବୀ ଲୋକକୁ ଆସିଲେ ଏବଂ ଲଳିତ ମାଧବ ତଥା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ସେ ପୁରସ୍ତମ କ୍ଷେତ୍ର ଘୂରି ବୁଲିଲେ। ସେଠାରେ ଥିବା କାକପକ୍ଷୀମାନେ ରାଜାଙ୍କୁ ଦେଖି କହିଲେ, ଦେଖରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଯାଏ ବଞ୍ଚିଛନ୍ତି। ତ ଲଳିତ ମାଧବ କହିଲେ କି ଏ କାକମାନଙ୍କ କଥାରେ ମୁଁ କ'ଣ ବିଶ୍ୱାସ କରିବି, ଛାଡ଼। ଆଗକୁ ଗଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ କୁର୍ମୀମାନେ ରାଜାଙ୍କୁ ଦେଖି କହିଲେ, ଦେଖରେ ଦେଖ, ଲୁଚିଯାଅ ଲୁଚିଯାଅ, ରାଜା ଇନ୍ଦ୍ରଦ୍ୟୁମ୍ନ ଆସୁଛି। ଇଏ ସେହି ରାଜା ଯିଏ ଆମକୁ ପୋଖରୀ ଖୋଳାଇ ଖୋଳାଇ କୁର୍ମୀରେ ପରିଣତ କରିଥିଲା। ହେଲେ ଲଳିତ ମାଧବ ମାନିଲେ ନାହିଁ କି ଏ ମନ୍ଦିର ଏବଂ ପୋଖରୀ ସତରେ ଇନ୍ଦ୍ରଦ୍ୟୁମ୍ନ କରିଥିଲେ। ତ ସିଏ ତାଙ୍କୁ ପ୍ରତିଷ୍ଠା କରାଇବା ପାଇଁ ଦେଲେ ନାହିଁ। ବ୍ରହ୍ମଦେବ ନିଜର ସ୍ୱରୂପକୁ ଆସିଲେ ଏବଂ ଲଳିତ ମାଧବଙ୍କୁ ସବୁ କଥା ପଚାରିଲେ। ଲଳିତ ମାଧବ ଶେଷରେ ବ୍ରହ୍ମଦେବଙ୍କୁ ଦେଖି ମାନିଲେ ଯେ ସିଏ ମନ୍ଦିର ତୋଳାଇ ନଥିଲେ। ସିଏ ଯୁଦ୍ଧରୁ ଫେରିଲା ବେଳେ ତାଙ୍କ ଘୋଡ଼ାର ଗୋଡ଼ ବାଜିଥିଲା ମନ୍ଦିର ଚୁଳିରେ। ଯେହେତୁ ଯୁଗର ଅବସାଦ ସହିତ ମନ୍ଦିର ବାଲିରେ ପୋତି ହୋଇଯାଇଥିଲା, ସିଏ ତାଙ୍କ ଲୋକଙ୍କ ଦ୍ୱାରା ଏ ମନ୍ଦିରକୁ ବାଲି ମଧ୍ୟରୁ ଖୋଳାଇ ବାହାର କରିଥିଲେ। ତାପରେ ସେ ନିଜର ସବୁ ସତ ମାନିଲେ। ମିଛ କଥା କହି ଇନ୍ଦ୍ରଦ୍ୟୁମ୍ନଙ୍କୁ ଏତେ ହଇରାଣ କରାଇଥିବାରୁ ବ୍ରହ୍ମଦେବ ତାଙ୍କୁ ଲଳିତ ମାଧବରୁ ଗାଲୁ ମାଧବରେ ପରିଣତ କଲେ ଏବଂ ତାପରେ ମନ୍ଦିର ପୋଖରୀ ପ୍ରତିଷ୍ଠା ହେଲା ଏବଂ ଗୁଣ୍ଡିଚା ମନ୍ଦିର ସ୍ଥାପିତ ହେଲା। ତାପରେ ଆମେ ସେଠାରେ ପଳେଇ ଆସିଲୁ। ଆସିଲା ବାଟରେ ଆମେ ନେଇକି ଆସିଥିଲୁ ଟିକେ ଡୋସା, ଯେହେତୁ ଆମେ ଦ୍ୱିପହରେ କିଛି ଖାଇନଥିଲୁ, ଅବଢ଼ା ଖାଇଥିଲୁ 11ଟା ବେଳେ। ତାପରେ ଆମେ ଡୋସା ଖାଇକି ପଳେଇ ଆସିଲା ପରେ ବସ୍ ପାଖକୁ ଆସିଲୁ। ବସ୍ରେ ବସି ବାପାଙ୍କ ପାଇଁ କିଛି ଜିନିଷ ଆଉ ମାମାର କିଛି ଜିନିଷ କିଣାକିଣି କରି ପୁରୀରୁ ଆଣିଥିବା ସବୁ ଜିନିଷ ଯେମିତିକି ନିର୍ମାଲ୍ୟ, ମାଳି, ଭୋଗ ସବୁ ଆଣି ବସ୍ରେ ବସିଲୁ। ବସ୍ରେ ବସି ବସ୍ ଚାଲିଲା। ତାପରେ ଆମେ ପଳେଇ ଆସିଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ବୁଲି ଯାଇଛନ୍ତି ନିହାତି ଦେଖିଥିବେ ସାଇଡ଼୍ରେ କେମିତି ହଂସ ଗୁଡ଼ାକୁ ରଖାଯାଇଛି, କାରଣ ହଂସକୁ ଦିନରେ ଛାଡ଼ି ଦିଆଯାଏ। ହଂସମାନେ ଯାଇ ପୋଖରୀରେ ପହଁରନ୍ତି। ଏତେ ସୁନ୍ଦର ସବୁଜ ରଙ୍ଗର ପାଣିରେ ଯେତେବେଳେ ହଂସ ପହଁରୁଥିବେ ଦେଖି ବହୁତ ସୁନ୍ଦର ଲାଗୁଥିବ। ତାପରେ ଆମେ ଟିକେ ବରା ସହିତ ସାମ୍ବର ଏବଂ ଦୋସାକୁ ବସ୍ରେ ବସି ଖାଇଦେଲୁ। ତାପରେ ବସ୍ ଚାଲିଲା। ତାପରେ ଆମେ ଶେଷରେ ଆମେ ସବୁ ଜାଗା ବୁଲାବୁଲି କରି ପୁରୀରୁ ବାହାରି ଆସିଲୁ। ଦେଖନ୍ତୁ, ପୁରୀରୁ